ମୋ ବାହାଘର ପରେ ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, ଯେମିତିକି ବାପ ଘରେ କିଛି କରୁନଥିଲା ଆଉ ଶାଶୁ ଘରେ ଯାଇକି ସବୁ କାମ କରୁଛି। ସବୁ କାମର ଅର୍ଥ କ'ଣ ଯେ ମୁଁ ତ ଗାଈ ରଖିନି କି ଛେଳି ଚରଉନି, ଘର ଟିକେ ଝାଡ଼ୁ କରୁଛି ଆଉ ରୋଷେଇ କରୁଛି। ଆଉ ଯେଉଁଠିକି ଯାଇଥାନ୍ତି ସେଇଠି ମୁଁ ସେଇ ରୋଷେଇ ତ ନିହାତି କରିଥାନ୍ତି ନା, କେହି ତ ଆସିକି ମୋତେ ଖାଇବାକୁ ଦେଇନଥାନ୍ତେ। ଫରକ ଏତିକି, ମୁଁ ସେଇଠି ଅନ୍ୟମାନଙ୍କ ହିସାବରେ ରୋଷେଇ କରିଥାନ୍ତି ଆଉ ଏଇଠି ନିଜ ମନ ପସନ୍ଦର ରୋଷେଇ କରୁଛି। ଆଉ ତା ଛଡ଼ା ଏଇଠି ଲୁଣିଆ ଅଲଣା ରାଗ ଯାହା ହେଲେ ମୋତେ କହିବା ପାଇଁ ତ କେହି ନାହାନ୍ତି ନା। ତା ଛଡ଼ା ମୁଁ ତ ହଷ୍ଟେଲରେ ରହିଲା ବେଳେ ନିଜେ ରୋଷେଇ କରୁଥିଲି, ଆଉ ଯେତେବେଳେ ମୋ ମମି ଦେହ ଖରାପ ଥିଲା ଅଷ୍ଟମ ନବମରେ ପଢ଼ିଲା ପରେ ସେତେବେଳେ ତ ମୁଁ ନିଜେ ରୋଷେଇ କରୁଥିଲି। ବାସ୍ ଖାଲି ଫରକ ଏତିକି, ଯେହେତୁ ଶାଶୁ ଘରକୁ ପଳେଇ ଆସିଛି ସେଥିପାଇଁ ଲୋକଙ୍କୁ ଟିକେ କହିବାକୁ ସୁଯୋଗ ମିଳୁଛି। ଛାଡ଼ନ୍ତୁ, ସେମାନଙ୍କ ପାଟିରେ ତ ବାରବତା ଦେଇ ହେବନି। ଆମେ ଚାଲନ୍ତୁ ଆଜିର ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ଦିନ ହେଲାଣି ଇଟିଲି ତରକାରୀ ବନେଇବା ପାଇଁ ଟିକେ ଇଚ୍ଛା ହେଉଥିଲା, କିନ୍ତୁ କିଛିଟା କାରଣରୁ ଏହି ଇଟିଲି ତରକାରୀ ମୁଁ ବିଲକୁଲ ବି ବନେଇ ପାରୁନଥିଲି। ଫାଇନାଲି ଆଜି ଇଟିଲି ତରକାରୀ ବନେଇବି ଭାବିଲି ଯେ, କିନ୍ତୁ ଇଟିଲି ଛାଞ୍ଚରେ ତିନିଟା ଯେଉଁ ଥାଏ ଥାକ, ଉପର ଥାକରେ ଯେଉଁ ଆଣ ଦେଇଥିଲି ସେଇଥିରୁ ତ ଇଟିଲି ବନିଗଲା, କିନ୍ତୁ ତଳ ଥାକ ଦୁଇଟା ପୁରା ପାଣି ହେଇକି ରହିଲା। ଏମିତି କାହିଁକି ହେଲା ମୁଁ ଜାଣିପାରିଲିନି। ମମିକୁ ପଚାରି ସେ କହିଲା ଅଧିକ ପାଣି ଦେଇଦେଇଛୁ, କିନ୍ତୁ ମୁଁ ଅଧିକ ପାଣି ବିଲକୁଲ ବି ଦେଇନଥିଲି। ଆପଣମାନେ ଯଦି ଜାଣିଛନ୍ତି ଏମିତି କାହିଁକି ହେଲା ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। କିନ୍ତୁ ଉପର ଥାକରେ ଯେଉଁ ଇଟିଲିଟା ବନିଥିଲା ସେ ବହୁତ ହି ସଫ୍ଟ ହେଇଥିଲା ଆଉ ସ୍ପଞ୍ଜି ହେଇଥିଲା, ତା ସହିତ ତରକାରୀ ମଧ୍ୟ ମସ୍ତ ହେଇଥିଲା। ପ୍ରଥମ ଥର ଇଟିଲି ବନେଇଥିଲି, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। କିନ୍ତୁ ମୋ ସ୍ୱାମୀଙ୍କ କଥାରେ ବିଲକୁଲ ବି ଯାଆନ୍ତୁନି, ଯେତେ ଟେଷ୍ଟି ଆଇଟମ୍ ବନେଇଲେ ବି ସେ ସବୁବେଳେ କହିବେ ବିଲକୁଲ ବି ଭଲ ଲାଗୁନି, କିନ୍ତୁ ସତରେ ବହୁତ ଭଲ ହେଇଥିଲା।